ସଚେତନ ଅବସ୍ଥା ପାଇଁ କୋଭିଡ ପ୍ୟାଣ୍ଡେମିକ ଯୋଉ ସ୍ତରରେ ଥିଲା ସବୁ ଯେତେବେଳେ ବନ୍ଦ ହେଇଥିଲା ତେଣୁ ଯେହେତୁ ରଥଯାତ୍ରା ଗୋଟେ ପାରମ୍ପରିକ ପଦ୍ଧତିରେ ହେଉଛି ଏବଂ ରଥଯାତ୍ରାଟା ମଧ୍ୟ ତାର ନୀତିନିୟମ ଅନୁଯାୟୀ ପଡ଼ିବ ଥରେ ଗୋଟେ ବର୍ଷ ରଥଯାତ୍ରା ବନ୍ଦ ହେଇଯିବ ଆଉ ତାର ବାର ବର୍ଷ ବନ୍ଦ ହେଇପାରିବ ନାହିଁ ଚିନ୍ତା କରିବେ ଏବଂ ଦେଖିବେ ତା ପୂର୍ବ ବର୍ଷ ମାନେ ତା ଭିତରେ ରଥଯାତ୍ରା ତାକୁ କଲେନି ତେଣୁ ସେଇଥିପାଇଁ ତ ମାନ୍ୟବର ସୁପ୍ରିମକୋର୍ଟ ଦିନେ ପୂର୍ବରୁ ରଥଯାତ୍ରାକୁ ବନ୍ଦ କରିଦେଲେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଦିନ ପରେ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଆପିଲ୍ ଦାଖଲ କଲା ହୋମ୍ ଡିପାର୍ଟମେଣ୍ଟ जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।